ଡେରାବିଶ ବ୍ଲକ ଆୟୁଷ୍ମାନ ଆରୋଗ୍ୟ ମନ୍ଦିର, ବୀର ନୀଳକଣ୍ଠପୁର ପ୍ରାଥମିକ ସ୍ୱାସ୍ଥ୍ୟ କେନ୍ଦ୍ର ପରିସରରେ ଓଡ଼ିଶା ରାଜ୍ୟ ଏଡ୍ସ ନିୟନ୍ତ୍ରଣ ସମିତି, ଭୁବନେଶ୍ୱର ସହଯୋଗରେ ଡାକ୍ତରୀ ଅଧିକାରୀ ଡକ୍ଟର ଧର୍ମେନ୍ଦ୍ର କୁମାର ସିଂ ଓ ଆୟୁଷ ଡାକ୍ତରୀ ଅଧିକାରିଣୀ ଡକ୍ଟର ଅନ୍ନପୂର୍ଣ୍ଣା ଜେନାଙ୍କ ପ୍ରତ୍ୟକ୍ଷ ତତ୍ତ୍ୱାବଧାନରେ ଏହି ଶିବିର ଅନୁଷ୍ଠିତ ହୋଇଥିବା ବେଳେ ବୀର ନୀଳକଣ୍ଠପୁର ପ୍ରାଥମିକ ସ୍ୱାସ୍ଥ୍ୟକେନ୍ଦ୍ରର ସମସ୍ତ କର୍ମଚାରୀ ଓ ଜିଲ୍ଲା ମୁଖ୍ୟ ସ୍ୱାସ୍ଥ୍ୟକେନ୍ଦ୍ରର ଅଧିକାରୀମାନେ ମଧ୍ୟ ସହଯୋଗ କରିଛନ୍ତି। ଆମେ ପ୍ରତିବର୍ଷ ବ୍ଲଡ଼ ଡୋନେସନ୍ କ୍ୟାମ୍ପ କରୁଛୁ। ଆର ବର୍ଷ ବି ହେଇଥିଲା ଆମର 50 ୟୁନିଟ୍, ଏ ବର୍ଷ ବି ଆମେ କରିଛୁ। ଆଜି ୱାର୍ଲଡ ଏଡ୍ସ ଡେ ଦିବସରେ ଆମେ ବ୍ଲଡ଼ ଡୋନେସନ୍ କ୍ୟାମ୍ପଟାକୁ କରାଉଛୁ। ଆମେ ଆଶା କରୁଛୁ 150 ୟୁନିଟ୍ ହେବ, କାରଣ ରକ୍ତର କିଛି ବିକଳ୍ପ ନାହିଁ। ଆଉ ରକ୍ତ ହିଁ ଗୋଟେ ରକ୍ତ ଦେବା ଦ୍ୱାରା ଆପଣ ତିନିଟା ଜୀବନ ବଞ୍ଚାଉଛନ୍ତି। ମୁଁ ବି ସମସ୍ତଙ୍କୁ ଚାହିଁବି, ସମସ୍ତେ ଆସନ୍ତୁ, ବ୍ଲଡ଼ ଡୋନେଟ୍ କରନ୍ତୁ। ରକ୍ତଦାନ ଶିବିର ନିଶ୍ଚିତ ଭାବରେ ଏକ ମହତ୍ କାର୍ଯ୍ୟ। ରକ୍ତଦାନ କରିବାଟା ଠାରୁ ମହତ୍ କାର୍ଯ୍ୟ କିଛି ନାହିଁ। ମେଡ଼ିକାଲ ଅଫିସର ଆଉ ତା ଷ୍ଟାଫ୍ମାନଙ୍କର ଉଦ୍ୟମରେ ଏଇ ଯେଉଁ କାର୍ଯ୍ୟ ଆରମ୍ଭ କରାଯାଇଛି, ଏହା ନିଶ୍ଚିତ ଭାବରେ ସ୍ୱାଗତଯୋଗ୍ୟ ଏବଂ ଲୋକଙ୍କର ଆଗ୍ରହ ବଢ଼ୁଛି। ଯାହା ଅନୁମାନ କରାହେଉଛି, ଲୋକମାନେ ଆସିକିରି ରକ୍ତଦାନ କରୁଛନ୍ତି ଏବଂ ଏହା ସମାଜ ପାଇଁ ବହୁତ ହିତକର ହେବ। ରକ୍ତଦାନ କରି ରୋଗୀଟିର ମୁହଁରେ ହସ ଫୁଟାଇବା ପାଇଁ ଏଭଳି ଏକ ମହତ୍ କାର୍ଯ୍ୟକ୍ରମ କରାଯାଇଛି। ପ୍ରତ୍ୟେକ 2 ମିନିଟ୍ରେ କାହାର ନା କାହାର ରକ୍ତର ଆବଶ୍ୟକତା ପଡ଼ିଥାଏ। ଜଣେ ରକ୍ତଦାତା ରକ୍ତଦାନ କରି କାହାର ଜୀବନ ବଞ୍ଚାଇ ପାରିବ ଏବଂ କାହାକୁ ମୃତ୍ୟୁ ମୁଖରୁ ବଞ୍ଚାଇ ପାରିବ। ତେଣୁ ସମସ୍ତେ ରକ୍ତଦାନ ଭଳି ମହତ୍ତ କାର୍ଯ୍ୟରେ ଅଂଶଗ୍ରହଣ କରିବାର ନିଶ୍ଚୟ ଆବଶ୍ୟକତା ରହିଛି ବୋଲି ଆୟୋଜକମାନେ କହିଥିଲେ। ରକ୍ତ ଦେଉଛୁ। ରକ୍ତ ଦେଲେ ଭଲ ତ କହୁଛନ୍ତି, ଭଲ ଦଉ ଲାଗୁଛି, ଦେଉଛି। ହଁ, ଦେଇଛି ଦେଇଛି, ହଁ, କରିଛି। ଭଲ, ନିଜକୁ ଭଲ ଫିଲ୍ ଲାଗେ। ହଁ, ଲୋକଙ୍କ ସେବାରେ ଲାଗିବ ନିଶ୍ଚିନ୍ତ। ବହୁତ ଭଲ ମାନେ ପ୍ରୋଗ୍ରାମ୍। ସାର୍ଙ୍କର ଅଧ୍ୟବସାୟରେ ଆଗରୁ ଆଉ ଥରେ ବି କରିଥିଲେ ଆଉ ନିଷ୍ଠା ସହିତ ସାର୍ ଏସବୁ ଜିନିଷ ଗୁଡ଼ା କରୁଛନ୍ତି। ତେଣୁକରି ରକ୍ତଦାନ ମହତ୍ ଦାନ, ତାର କିଛି ବିକଳ୍ପ ନାହିଁ। ଗୋଟେ ଦୁଇ ବିନ୍ଦା ରକ୍ତ ଗୋଟେ ମଣିଷ ଜୀବନ ବଞ୍ଚେଇ ଦେଇପାରିବ। ମଣିଷର ଜୀବନ ପାଖରେ ଧନ ସମ୍ପତ୍ତି କିଛି ବି ତାର ମୂଲ୍ୟ, ଆମେ କେବେ ବି ତାର ମୂଲ୍ୟ ଦେଇପାରିବାନି। ତେଣୁକରି ଆଜି ଭଳିଆ ଦିନରେ ଯୁବ ସମାଜ ବର୍ତ୍ତମାନ ଆଗେଇ ଆସି ଏ ରକ୍ତଦାନ ଶିବିରକୁ କେମିତି ସଫଳ କରିବେ, ତଥା ତାଙ୍କ ପରିବାର ତଥା ତାଙ୍କର ସାଙ୍ଗସାଥି, ଫ୍ରେଣ୍ଡ ସର୍କଲ୍, ଏଇସବୁ ବାବଦରେ ଯଦି ସମସ୍ତଙ୍କୁ ଟିକେ ସଚେତନ କରାଯାଏ, ମୁଁ ଭାବୁଛି ଆଗାମୀ ଦିନରେ ଏଇ କ୍ୟାମ୍ପଟା ଆହୁରି ବହୁତ ପରିମାଣରେ ବଢ଼ିବ। କେନ୍ଦ୍ରାପଡ଼ାରୁ ଜିଲ୍ଲା ପ୍ରତିନିଧି ଅନିରୁଦ୍ଧ ଦାସଙ୍କ ରିପୋର୍ଟ, ନ୍ୟୁଜ୍ ଏକ୍ସ ଓଡ଼ିଆ।